ଓତପ୍ରୋତ ଭାବରେ ମହିଳାମାନେ ଯେଉଁମାନେ ସମ୍ମାନ ପାଇଛନ୍ତି ଆମ ସରକାରରେ, ନବୀନ ବାବୁ ତାଙ୍କୁ ସମ୍ମାନ ଦେଇଛନ୍ତି, ଯାହା ଅନ୍ୟ କୌଣସି ରାଜ୍ୟରେ ପ୍ରକଟିତ ହେଇନାହିଁ। ସେଇଥିପାଇଁ ମା ମାନେ ତାଙ୍କର ସମର୍ଥନ ଶଙ୍ଖଚିହ୍ନ ପାଇଁ ରଖିଛନ୍ତି ଏବଂ ବହୁ ଭୋଟରେ ଗଣେଶ୍ୱର ଭାଇ ଏବଂ ଅଂଶୁମାନ ଜିତିବେ। ଏ ସଭାରୁ ତାର ସୂଚନା ଉଦ୍ଭାସିତ ହେଉଛି ଏବଂ ଏ ବାର ପଞ୍ଚାୟତର ଦାୟିତ୍ୱରେ ଥିବା ମୋର ସାନ ଭାଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆକୁ ସଂଗଠିତ କରିଛନ୍ତି ତାଙ୍କ ଘର ଏଠି, ଏବଂ ସେ ଯେଉଁ ସଂଗଠନ କରନ୍ତି ସେଇଟା ବହୁତ ତଗଡ଼ା ଏବଂ ମଜବୁତ ସଂଗଠନ। ସେହି ସଂଗଠନ ଅନୁସାରେ ଗଣେଶ୍ୱର ଭାଇ ମୁହଁରୁ ଦୁଇ ପଦ ଶୁଣିଲେ ମା ମାନେ ଏବଂ ଅତ୍ୟନ୍ତ ହର୍ଷ ଉଲ୍ଲାସରେ ସେମାନେ ଯାଉଛନ୍ତି। ଭାଇ ଖାଲି କେନ୍ଦ୍ରାପଡ଼ାର ଯୋଗ୍ୟ ସନ୍ତାନ ନୁହନ୍ତି, ସେ ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ। ସ୍ରୋତ ବିରୁଦ୍ଧରେ ପହଁରି ତଳେ ପଡ଼ିଥିବା ଲୋକ ମୁହଁରେ ହସ ଫୁଟେଇବା ପାଇଁ ଯେଉଁ ଆଇନ ପ୍ରଣୟନ କରନ୍ତି, ସେଥିପାଇଁ ତାଙ୍କର ପରିଚୟ ଅନନ୍ୟ, ତାଙ୍କ ପରିଭାଷା ଅନନ୍ୟ। ସେ ସାରା ଓଡ଼ିଶାର ଗରିବ ଗୁରୁବା ଚାଷୀ ମୂଲିଆ ମେହନତି ଲୋକମାନଙ୍କ ପାଇଁ ସବୁବେଳେ ଲଢ଼େଇ କରିଛନ୍ତି, ତାକୁ ମୁଁ ଦେଖିଛି। ଯେତେବେଳେ ସେ ଆମ ସାଙ୍ଗରେ ଅଛନ୍ତି ଏବଂ ସାଙ୍ଗରେ ନଥିଲେ ମଧ୍ୟ ଅଲଗା ଦଳରେ ଥିଲାବେଳେ, ତାଙ୍କର ଆଚାର ବ୍ୟବହାର ଚାଲିଚଳନ କାର୍ଯ୍ୟକ୍ରମ ଅତି ନିରଳସ, ଆକୁ ଯେକୌଣସି ଲୋକ ଯେକୌଣସି ବିରୋଧୀ ଲୋକ ମଧ୍ୟ ମାନିବେ। ତେଣୁକରି ଆଜି ତାଙ୍କ ଉପରେ ଆଶୀର୍ବାଦ, ଶଙ୍ଖଚିହ୍ନ ପାଇଁ ଆଶୀର୍ବାଦ ଲୋକେ ମାଆମାନେ ଦେବେ। ନବୀନ ବାବୁ ଯୋଗ୍ୟ ପିଲାଙ୍କୁ ଯୋଗ୍ୟ ସ୍ଥାନରେ ବସେଇଛନ୍ତି। ଟିକେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ରାଜ୍ୟର କିଛି ନିର୍ବାଚନ ମଣ୍ଡଳୀର ନିର୍ବାଚନ ସରିଲା, 25 ତାରିଖ ନିର୍ବାଚନ ସରିସରୁ ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସ ଅର୍ଡ଼ର କଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଅବଜର୍ଭର ଭାବରେ ଆସେ ଏଠି ପାଦ ଦଉଦ ସମସ୍ତଙ୍କୁ ଟେଲିଫୋନ୍ରେ, ଯେହେତୁ ଏଇଠି ଗାଁ ମୋର ଘର, ସମସ୍ତଙ୍କୁ ଖବର ଦେଲି ଗୋଟେ ସାଂଗଠନିକ ବୈଠକ କରିବା ପାଇଁ। ବୋଧେ 2000 ଉର୍ଦ୍ଧ ମହିଳା, 1000 ଉର୍ଦ୍ଧ ପୁରୁଷ ସମସ୍ତେ ଏଠି ଆଜି ଏ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ଗୋଟିଏ ଗୋଟିଏ ଟେଲିଫୋନ୍ରେ। ଏ ଭଲ ପାଇବା ନିଶ୍ଚିନ୍ତ ଭାବରେ ଯଥେଷ୍ଟ ଅଛି। ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ଦାୟିତ୍ୱ ଦେଇଥିଲେ, ଗତ ନିର୍ବାଚନରେ ଶଶିଭୂଷଣ ବେହେରା ମଧ୍ୟ ଜୟଯୁକ୍ତ କରିଥିଲେ, ଏଥର ମଧ୍ୟ ପ୍ରାର୍ଥୀ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି ଆମ ଗଣେଶ୍ୱର ବେହେରାଙ୍କୁ, ଯେ ପ୍ରକୃତରେ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଇଚ୍ଛା ହେଉଛି କାର୍ଯ୍ୟକ୍ରମ କରିବା ପାଇଁ। ପ୍ରିୟ ନେତା ମୋତେ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର। ଆଶା କରୁଛି ଯେଉଁଭଳି ଭାବରେ ଗଣେଶ ବେହେରାଙ୍କର ଯେଉଁ ରହିଛି, ବିଧାୟକ ଥିବାବେଳେ ମଧ୍ୟ ଜାଣିଛି ତାଙ୍କର ଯେଉଁ ପ୍ରକାର ଭାଷା, ତାଙ୍କର ଯେଉଁ ବକ୍ତବ୍ୟ, ତାଙ୍କର ଯେଉଁ ଜ୍ଞାନ, ତେଣୁ ଆଶା କରୁଛି ଆମ ଦଳରେ ସେ ସାମିଲ ହୋଇଛନ୍ତି, ଦଳରୁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର। ଭାବୁଛି ତାଙ୍କ ସହିତ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସୁପୁତ୍ର ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ ପ୍ରିୟ ନେତା ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି ସାଂସଦ ପ୍ରାର୍ଥୀ ଭାବରେ। ଉଭୟଙ୍କୁ ଆମେ ଅନୁରୋଧ କରିଥିଲୁ ଆଜି ଏ ପେଣ୍ଟପାଳ ପଞ୍ଚାୟତରେ ପ୍ରାୟ 12 ଗୋଟି ପଞ୍ଚାୟତର ଯେଉଁ ଦାୟିତ୍ୱ ଦିଆଯାଇଛି, 12 ଗୋଟି ପଞ୍ଚାୟତର ମାଆ ଭଉଣୀ ଯୁବକ ଛାତ୍ର ସମସ୍ତେ ଆଜି ବହୁ ସଂଖ୍ୟାରେ ପ୍ରାୟ 2000ରୁ ଉର୍ଦ୍ଧ ଗୋଟିଏ ଡାକରାରେ ସାମିଲ ହୋଇଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି ପର୍ଯ୍ୟବେକ୍ଷକ ଭାବରେ ଯେ ସମସ୍ତେ ଯୋଡ଼ି ସଂଖ୍ୟାରେ ଆମ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଏବଂ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସୁପୁତ୍ର ଅଂଶୁମାନ ମହାନ୍ତିଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ସୁଇଚ୍ ଟିଭି ଜୟଯୁକ୍ତ କରାଇବା ପାଇଁ ଅନୁରୋଧ। ନା ଦେହ ଅସୁସ୍ଥ ଥିଲା, ଏତେ ପରିଶ୍ରମ କଲା ପରେ ହେମୋଗ୍ଲୋବିନ 5% ଥିଲା, ତେଣୁ ହଠାତ୍ ମୁଣ୍ଡ ବୁଲେଇଥିଲା। ମୋତେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କଟକରେ ଆଡ଼ମିସନ୍ କରିଥିଲେ, ଗୋଟିଏ ରାତି ସେଠି ରହିଲା ପରେ ସକାଳୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେହେତୁ କେନ୍ଦ୍ରାପଡ଼ାରେ ଥିଲା, ତେଣୁ ଯେହେତୁ ଦାୟିତ୍ୱ ଦେଇଛନ୍ତି ମୋ ପ୍ରିୟ ନେତା, ତେଣୁ ଆଉ ରହିପାରିଲିନି, ଆସି ପହଞ୍ଚି କାଲିଠୁ ସୁନ୍ଦର ଭାବରେ ଅର୍ଗାନାଇଜ୍ ଚାଲିଛି। ଭାବୁଛି ଯେଉଁ ଦାୟିତ୍ୱ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଦଳର ସଭାପତି ଦେଇଛନ୍ତି, ଭାବୁଛି ସେ ଦାୟିତ୍ୱରେ ଉଭୟ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ବହୁ ଭୋଟରେ ଜୟଯୁକ୍ତ ହେବେ। ସଭା କ'ଣ କହୁଛି? ସଭା କହୁଛି ପ୍ରଭାତ ବିଶ୍ୱାଳଙ୍କର ସାଂଗଠନିକ ଶକ୍ତି କେତେ, ସଭା କହୁଛି ମାଆମାନଙ୍କର ନବୀନ ବାବୁଙ୍କ ପ୍ରତି ସମ୍ମାନ କେତେ, ସଭା କହୁଛି ମା ଭଉଣୀମାନଙ୍କର ବିଜୁ ଜନତା ଦଳ ପ୍ରତି ସମର୍ଥନ କେତେ, ଆଉ ସଭା ବି କହୁଛି ମୋ ପ୍ରତି ତାଙ୍କର ଭଲ ପାଇବା କେତେ। ବେଶୀ ଦୁର୍ବଳ ବୋଲି ଅନୁଭବ କରୁଛନ୍ତି, ସେଥିପାଇଁ ସେ ଗୁରୁତ୍ୱ ଦେଉଛନ୍ତି। ସେ ସବୁ ସମସ୍ତ ଗୁରୁତ୍ୱ ସତ୍ତ୍ୱେ ଜିତାପଟ ବିଜେଡ଼ି ଯୋଡ଼ି ଶଙ୍ଖକୁ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ଆମକୁ ଅର୍ଥାତ୍
সদা অংশুমান মহান্তি লোকসভা প্রার্থী এবং মতে গণেশ্বর বেহেরা আশীর্বাদ করতু এবং সে আমি তাঁর প্রতিনিধিত্ব করার সুযোগ দিকে।